ମିଡ଼ିଆରେ କର୍ମକର୍ତ୍ତାମାନଙ୍କୁ ମୋ କଳାକୃତିରେ ତରଭୁଜରେ ତାଙ୍କର ଛବି ତିଆରି କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ତାଙ୍କର ଭବିଷ୍ୟତ ମଙ୍ଗଳ କାମନା କରୁଛୁ। ତାଙ୍କର ସାହସିକତା, ଅକ୍ଳାନ୍ତ ପରିଶ୍ରମ ଏବଂ ସମସ୍ତ କଷ୍ଟ ବାଧାବିଘ୍ନକୁ ସହି ସେମାନେ ଆମ ଦେଶର ଦୁର୍ନୀତି ଭ୍ରଷ୍ଟାଚାରର ରୋକ କରିଥିବାରୁ ମୁଁ ତାଙ୍କୁ ହୃଦୟରୁ ସାଲ୍ୟୁଟ୍ କରୁଛି। ମୁଁ ସପନ ନାୟକ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସମ୍ଭାବନା ପରିବାର ସଂଗଠନର ମୁଁ ସମ୍ପାଦକ। ମୁଁ ଏଠି କ୍ଲାକ୍ସ ଇନ୍ ହୋଟେଲ ବେଙ୍ଗଲୋରରେ ଜବ୍ କରୁଛି। ଆଜି ସକାଳେ ଏଇ କ୍ଲାକ୍ସ ଇନ୍ ହୋଟେଲ ବ୍ରେକଫାଷ୍ଟ ବୁଫେ କାଉଣ୍ଟରରେ ମୁଁ ମିଡ଼ିଆରେ ରହିଥିବା କିଛି ଆଗଧାଡ଼ିର ବ୍ୟକ୍ତିମାନଙ୍କର ଛବି ତିଆରି କରି ବଫେ କାଉଣ୍ଟରରେ ମୁଁ ସଜାଇଥିଲି। ଆପଣମାନେ ଦେଖିପାରୁଥିବେ ମୋର ଯିଏ ଆଦର୍ଶ ଅଛନ୍ତି, ମୁଁ ଯାହାକୁ ବହୁତ ଦିନ ହେଲା ଭଲ ପାଏ, ଜାଗି ମଗତ ପଣ୍ଡା, ଜାଗି ମାମ, ସୌମ୍ୟରଞ୍ଜନ ପଟ୍ଟନାୟକ, ଭବାନୀ ମହାପାତ୍ର, ମନୋରଞ୍ଜନ ଯୋଶୀ, ମନୋରଞ୍ଜନ ମିଶ୍ର, ଦୁର୍ଗାଶିଷ ଭାଇ, କମଳାକାନ୍ତ ନାୟକ, ଅର୍ଧେନ୍ଦୁ ଦାସ, ସମସ୍ତଙ୍କର ଛବି ମୁଁ ତିଆରି କରି ଏଠି ବଫେରେ ସଜାଇଥିଲି। ତାଙ୍କ ସେମାନଙ୍କ ମନରେ ଟିକେ ଖୁସି କରିବା ପାଇଁ ମୁଁ ଏକ ଛୋଟିଆ ପ୍ରୟାସ କରିଛି। ଆଶା କରୁଛି ତାଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ହଁ, ଆପଣମାନଙ୍କୁ କହି ରଖୁଛି ଯେ କି ମୁଁ କାହିଁକି ଏଇମାନଙ୍କର ଛବି ତିଆରି କରିଛି। ଆକ୍ଚୁଆଲି ମୁଁ ହେଉଛି ମିଡ଼ିଆରେ ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼। ଆପଣମାନେ ଯେମିତି ଫିଲ୍ମ ଲାଇନ୍ରେ ହିରୋ ହିରୋଇନ୍ଙ୍କ ଫ୍ୟାନ୍ ଅଛନ୍ତି, ମୁଁ ବି ସେମିତି ମିଡ଼ିଆରେ ବହୁତ ବଡ଼ ଫ୍ୟାନ୍। କିନ୍ତୁ ମିଡ଼ିଆରେ ବି ମୋତେ ଯେଉଁମାନେ ଅଧିକ ଭଲ ଲାଗନ୍ତି ସେଇମାନଙ୍କର ମୁଁ ଛବି ତିଆରି କରିଛି। ଯଦି ଆମ ଦେଶରେ ମିଡ଼ିଆ ନଥାନ୍ତା, ଆମ ରାଜ୍ୟରେ ଯଦି ମିଡ଼ିଆ ନଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଦେଶର ସମ୍ପତ୍ତି ନେତା ମନ୍ତ୍ରୀ କର୍ମ ସରକାରୀ କର୍ମଚାରୀମାନେ କେବେଠୁ ବିକ୍ରି ପୁରା ଫାଙ୍କା କରିସାରନ୍ତିନି, କେତେ ଦୁର୍ନୀତି, କେତେ ଭ୍ରଷ୍ଟାଚାର ଆହୁରି ବଢ଼ିଯାଆନ୍ତାନି। କେବଳ ମିଡ଼ିଆ ହିଁ ଏସବୁରେ ରୋକ ଲଗେଇଛି। ଆଜିକାଲି ଆପଣ ବି ଦେଖୁଥିବେ ବଡ଼ ବଡ଼ ନେତା ମନ୍ତ୍ରୀ ସରକାରୀ କର୍ମଚାରୀମାନେ ଯଦି କିଛି ଦୁର୍ନୀତି ଦେଖୁଛନ୍ତି, କେଉଁଠି ଆମ ଆଗରେ ଯାହା ପଛରେ କି ମିଡ଼ିଆବାଲା ତ ଫଲୋ କରୁନାହାନ୍ତି, ତାଙ୍କର ଏତେ ଭୟ ମିଡ଼ିଆ ପ୍ରତି। ତେଣୁ ଯଦି ଆମ ରାଜ୍ୟ ଆମ ଦେଶର ଯଦି ବିକାଶ ହୋଇପାରେ, ତାହେଲେ ମିଡ଼ିଆ ଭାଇଙ୍କ ପାଇଁ, ତାଙ୍କର ପରିଶ୍ରମ ପାଇଁ, ତାଙ୍କର ଗ୍ରାଉଣ୍ଡରେ ପଡ଼ିଛି ପରିଶ୍ରମ କରି ନିଜର ସାହସରେ ଆମମାନଙ୍କୁ ଯେ କରୁଛନ୍ତି, ସେଥିପାଇଁ ମୁଁ ହୃଦୟ ତାଙ୍କୁ ସେଲ୍ୟୁଟ୍ କରୁଛି। ଏବଂ ଜୟ ମିଡ଼ିଆ, ଜୟ ଜବାନ, ଜୟ କିଷାନ କହି ତାଙ୍କୁ ସ୍ୱାଗତ କରୁଛି। ଜୟ ହିନ୍ଦ୍, ବନ୍ଦେ ମାତରମ୍।